ନମସ୍କାର ଦର୍ଶକ ବନ୍ଧୁ, welcome to my channel Odia ମସ୍ତି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ମୋର ଏଇ ଭିଡ଼ିଓ ବ୍ୟାନରରୁ ଜାଣିପାରୁଥିବେ ଯେ ଆମେ କୋଉ ବିଷୟରେ ଆଜି ଚର୍ଚ୍ଚା କରିବା। ଆପଣମାନେ ଜାଣିଥିବେ ଯେ ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନା ଅଛି ଏବଂ ସେଇ ଯୋଜନାରେ ଯଦି ଆପଣ ଆପଣଙ୍କର ସଞ୍ଚୟରୁ କିଛି ପଇସା ସେଠାରେ ନିବେଶ କରିବେ, ଆପଣଙ୍କର ପଇସା ବା ଟଙ୍କା ଡବଲ ଟ୍ରିପଲ ହେବା ନିଶ୍ଚିତ। ସେଇ ସବୁ ଯୋଜନା ଗୁଡ଼ିକ କ'ଣ ନା ଇପିଏଫ, ପିପିଏଫ, ଭିପିଏଫ, ଜିପିଏଫ, ଏନପିଏସ୍, ଅଟଲ ପେନସନ ଯୋଜନା, NSC, FD, equity mutual fund, SIP ଇତ୍ୟାଦି। କିନ୍ତୁ ବର୍ତ୍ତମାନ କ୍ୱେଶ୍ଚିନ୍ ଉଠୁଛି, କେତେ ଦିନରେ ଟଙ୍କା ଡବଲ ହବ ଏବଂ କୋଉ ଯୋଜନାରେ ଆମେ ନିବେଶ କଲେ ଆମେମାନେ ଭଲ ଲାଭବାନ ହେଇପାରିବା? ଆମ ସଞ୍ଚୟକୁ ଦେଖି ଏବଂ ଆମ ବୟସକୁ ଦେଖି, ସବୁ କିଛି ଦେଖି ଆମେ କୋଉଥିରେ ନିବେଶ କରିବା, ଏଇ ସବୁ ବିଷୟରେ ଆମେ ଗୋଟେ ଭଲ ଚର୍ଚ୍ଚା କରିବା। ହଁ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି ଯେ ଏଇ ସବୁ ଜିନିଷ ଯାହା ଉପରେ ଆମେ ଡିସ୍କସନ କରି, କୌଣସି ଚିଟ୍ ଫଣ୍ଡ ରିଲେଟେଡ ନୁହେଁ। ଇଏ ହଉଛି ସବୁ କିଛି ସରକାରୀ ଯୋଜନା। ତେଣୁ ଆପଣ ଯଦି ଏଇ ସରକାରୀ ଯୋଜନାରେ ନିବେଶ କରିବେ, ଆପଣଙ୍କ ପଇସା ପୁରା ସେଫ୍ ଏବଂ ଗ୍ୟାରେଣ୍ଟେଡ। ମୁଁ ବି ଆଶା କରୁଛି, ଆପଣମାନଙ୍କ ମଧ୍ୟରୁ ଅନେକ କେତେ ଜଣ ଏହି ଯୋଜନାରେ ଅଲରେଡି ନିବେଶ କରିସାରିଛନ୍ତି। ଯେଉଁମାନେ ବି ନିବେଶ କରିଛନ୍ତି, ସେମାନେ ବି ଏଇ ଭିଡିଓରୁ କିଛି ଜାଣିପାରିପାରିବେ, ଯେମିତି କି ସେମାନେ କେବେ ଟଙ୍କା ଉଠେଇ ପାରିବେ ଏବଂ କେବେ ତାଙ୍କର ପଇସା ଡବଲ ଟ୍ରିପଲ ହବ ଏବଂ ସରକାରଙ୍କର ଏଇ ସବୁ ଯୋଜନାରେ କଣ କଣ ନିୟମ ଅଛି। ଜିନିଷ ହଉଛି ଇପିଏଫ। ଇପିଏଫ ମାନେ ହଉଛି ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ। ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡରୁ ଇ କାଟି ଦିଅନ୍ତୁ, ବାକି ରହିଲା ପ୍ରୋଭିଡେଣ୍ଟ ଫଣ୍ଡ। ପ୍ରୋଭିଡେଣ୍ଟ ଫଣ୍ଡ ମାନେ ହଉଛି ଭବିଷ୍ୟ ନିଧି। ଉଦାହରଣ ନିଅନ୍ତୁ, ଆପଣ ଯେତେବେଳେ ଛୋଟ ପିଲା ଥିଲେ, ଧରି ନିଅନ୍ତୁ ଆପଣ 5-10 ବର୍ଷ ବୟସରେ ହେଇଥିଲେ, ଆପଣଙ୍କୁ ଯଦି କିଏ 5 ଟଙ୍କା କି 10 ଟଙ୍କା ଦଉଥିଲା, ଆପଣ ତାକୁ ନେଇକି ବହି ଭିତରେ ରଖୁଥିଲେ କିମ୍ବା ପଇସା କୁମ୍ପି ଭିତରେ ରଖୁଥିଲେ। ଏଇଥିପାଇଁ କି ଯେତେବେଳେ ଆପଣ ବଜାର ଯିବେ କିମ୍ବା ପରେ ଆପଣ ଯଦି କିଛି ଗୋଟେ ବଡ ଜିନିଷ କିଣିବାକୁ ଚାହୁଁଛନ୍ତି, ଖେଳନାଟା ହେଉ କି ଚକୋଲେଟ ହଉ, ଯାହା ବି ହଉ, ସେ କୁମ୍ପି ଭାଙ୍ଗିକି ସେଇଥିରୁ ପଇସା ନେଇକି ଆପଣ କିଛି କିଣାକିଣି କରିପାରିବେ। ବାସ୍, ସେମିତି ଏଇଟା ହଉଛି ପ୍ରୋଭିଡେଣ୍ଟ ଫଣ୍ଡ। ସେଇ ହିସାବରେ ଚାଲେ। ଆପଣ ଚାକିରି କରୁଥିବା ସମୟରେ ଆପଣଙ୍କ ପ୍ରତ୍ୟେକ ମାସରୁ ଗଭର୍ଣମେଣ୍ଟର ନିୟମ ହିସାବରେ 12%, ଆପଣଙ୍କ ସାଲାରୀ ଯେତିକି ତାର 12% ଏଇଟା ଇପିଏଫ ରେ ଡିପୋଜିଟ୍ ହେବ। କଣ୍ଡିସନ କଣ ନା ଯେତେବେଳେ ଆପଣ ରିଟାୟାର୍ଡ ହେଇଯିବେ, ଭାବି ନିଅନ୍ତୁ 58 କିମ୍ବା 60 ରିଟାୟାର୍ଡ କରିଯିବେ, ସେତେବେଳେ ଆପଣଙ୍କୁ ପ୍ରୋଭିଡେଣ୍ଟ ଫଣ୍ଡ ହିସାବ କରି କହିଦବ ଯେ ଆପଣଙ୍କ ଟୋଟାଲ ପଇସା ଏତିକି ଡିପୋଜିଟ୍ ହେଇଛି ଏବଂ ତା ସହିତ ଯେତିକି ଇଣ୍ଟରେଷ୍ଟ, ଏବଂ ସେଇ ପଇସା ଆପଣ ତାକୁ ଏକାଳୀନ ନେବାକୁ ଚାହୁଁଛନ୍ତି ନା ମନ୍ଥଲି ମନ୍ଥଲି ଟିଲ୍ your and ନେବାକୁ ଚାହୁଁଛନ୍ତି, ଯୋଉଟା କି ଆପଣ ପେନସନ ବି କହିପାରନ୍ତି। ସ୍କିମଟି ଗଭର୍ଣମେଣ୍ଟ 1952 ମସିହାରେ ଆଣିଥିଲା। ଯେମିତି ଆପଣ ଇ କହୁଛନ୍ତି, ସେମିତି ଇପିଏଫ ଜାଗାରେ ଯଦି ମୁଁ ପିପିଏଫ କହିବି, ଏହାର ମାନେ ହଉଛି ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ, ଯୋଉଟା କି ଗଭର୍ଣମେଣ୍ଟ 1968 ମସିହା ପରେ ପରେ ଆଣିଥିଲା। ଇପିଏଫ ଆଉ ପିପିଏଫ ଭିତରେ ମେନ୍ ଡିଫରେନ୍ସ ହଉଛି, ଇପିଏଫ ରେ ଯୋଉ ଟଙ୍କା ବା ପଇସା ଡିପୋଜିଟ ହୁଏ, ତାହା ଏମ୍ପ୍ଲୟର କରେ। ଏମ୍ପ୍ଲୟର ମାନେ ହଉଛି ଯିଏ ଆପଣଙ୍କୁ ନିଯୁକ୍ତି ଦେଇଛି, ହୁଏତ ସେଟା ସରକାରୀ ସଂସ୍ଥା ହଉ କିମ୍ବା ହୁଏତ ବେସରକାରୀ ସଂସ୍ଥା ହଉ। ପିପିଏଫ ରେ କଣ? ପିପିଏଫ ଏଇଥିପାଇଁ ଆସିଛି ଯେ ଯୋଉମାନେ ତ ଚାକିରି କଲେ, ଠିକ ଅଛି, ତାଙ୍କର ଇପିଏଫ ହେଲା, କିନ୍ତୁ ଯୋଉମାନେ ଚା ବିକ୍ରି କରୁଛନ୍ତି, ଫଳ ବିକ୍ରି କରୁଛନ୍ତି କିମ୍ବା ବେପାର ବାଣିଜ୍ୟ କରୁଛନ୍ତି, ସେମାନେ କେମିତି ତାଙ୍କର ଭବିଷ୍ୟ ନିଧି କରିପାରିବେ? ତେଣୁକରି ତାଙ୍କ ପାଇଁ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ଆସିଲା। ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ଯୋଉଟା କି ଆପଣ ବ୍ୟାଙ୍କ ଯାଇ ବ୍ୟାଙ୍କରେ ଆପଣ ନିଜେ ଡାଇରେକ୍ଟଲି ଖାତା ଖୋଲି ପାରିବେ ଏବଂ ସେଇ ବ୍ୟାଙ୍କରେ ଆପଣ ଆପଣଙ୍କ ଇଚ୍ଛା ମତ ଇଚ୍ଛା ହିସାବରେ ଆପଣ ତାଦେହରେ ଟଙ୍କା ଡିପୋଜିଟ୍ କରିପାରିବେ। କିନ୍ତୁ କଣ୍ଡିସନ ଯେ ଆପଣଙ୍କୁ ବର୍ଷକ ମଧ୍ୟରେ ମିନିମମ୍ 500 ଟଙ୍କା ଡିପୋଜିଟ୍ କରିବାକୁ ପଡିବ। ଆଚ୍ଛା, ବର୍ତ୍ତମାନ ଜିପିଏଫ କଣ, ଭିପିଏଫ କଣ? ଜିପିଏଫ ମାନେ ହଉଛି ଗ୍ରାଚୁଇଟି ପ୍ରୋଭିଡେଣ୍ଟ ଫଣ୍ଡ, ଭିପିଏଫ ମାନେ ହଉଛି ଭଲେଣ୍ଟାରୀ ପ୍ରୋଭିଡେଣ୍ଟ ଫଣ୍ଡ। ଆପଣମାନେ ଜାଣିପାରୁଥିବେ, ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ହଉଛି ଯୋଉଠି କି ପବ୍ଲିକ ହିଁ ଟଙ୍କା ଡିପୋଜିଟ୍ କରେ, କିନ୍ତୁ ତାର ରିଟାୟାରମେଣ୍ଟ ପରେ ସିଏ ତାର ପଇସା ଆଇଦର ପେନସନ ଆକାର ପାଏ କିମ୍ବା ଆଟ୍ ଏ ଟାଇମ୍ ନେଇଯାଇପାରେ। କିନ୍ତୁ ଇପିଏଫ ଜାଗାରେ କଣ ହୁଏ ନା ପଇସା ଡିପୋଜିଟ୍ ଏମ୍ପ୍ଲୟର କରେ, ମାନେ ଯିଏ ନିଯୁକ୍ତି ଦେଇଛି। ତେଣୁ କିନ୍ତୁ ସେଠି ଗୋଟେ କଣ୍ଡିସନ, ମ୍ୟାକ୍ସିମମ୍ 12% ସେ ଡିପୋଜିଟ୍ କରିପାରିବ, ତାଠୁ ତ ଅଧିକା ନୁହେଁ। କିନ୍ତୁ ଯଦି ଏମ୍ପ୍ଲୟି, ମାନେ ଯିଏ ଚାକିରି କରିଛି, ସେ ଯଦି ଚାହୁଁଛି, ନା ନାଇଁ, 12% ତ ଡିପୋଜିଟ୍ ହେଲା, ଠିକ ଅଛି, କିନ୍ତୁ ତା ଉପରେ ବି ମୁଁ ଅନ୍ୟ ଆହୁରି କିଛି ଡିପୋଜିଟ୍ କରିବାକୁ ଚାହୁଁଛି, ସେ ଜାଗାରେ ଆମେ କହିବା ଯେ ହୁଏତ ସିଏ ଭିପିଏଫ ରେ ଯାଇପାରିବ, ନଚେତ୍ ଜିପିଏଫ ରେ ଯାଇପାରିବ। ଭିପିଏଫ କେବେ ଯିବ ନା ଯଦି ସେ ବେସରକାରୀ ଚାକିରି କରିଛି, ବେସରକାରୀ ଚାକିରି ଉଦାହରଣ ସ୍ୱରୂପ ରିଲାଏନ୍ସ ହଉ, ଟାଟା କମ୍ପାନୀର ହଉ କି ଯୋଉ ଯେକୌଣସି ବେସରକାରୀ ସଂସ୍ଥାରେ ଯଦି ସେ ଚାକିରି କରିଛି ଆଉ ନିଜେ ଯଦି ସେ ଚାହୁଁଛି ନାଇଁ 12% ଛାଡ଼ିକି ମୁଁ ଆହୁରି କିଛି ଡିପୋଜିଟ୍ କରିବାକୁ ଚାହୁଁଛି, ତାହେଲେ ସିଏ ଭଲେଣ୍ଟିୟର ପ୍ରୋଭିଡେଣ୍ଟ ଫଣ୍ଡ ରାସ୍ତାରେ ଯିବ। ଏବେ ଯଦି ଜଣେ ସେ ସରକାରୀ ଚାକିରି କରିଛି ଆଉ ସିଏ ଚାହୁଁଛି ଇପିଏଫ୍ ଛାଡ଼ିକି ଆହୁରି ସେ କିଛି ଟଙ୍କା ଡିପୋଜିଟ୍ କରିବାକୁ ଚାହୁଁଛି ପ୍ରୋଭିଡେଣ୍ଟ ଫଣ୍ଡ ଅଫିସରେ, ତାହେଲେ ତାକୁ ଗ୍ରାଚୁଇଟି ପ୍ରୋଭିଡେଣ୍ଟ ଫଣ୍ଡ ରାସ୍ତାରେ ଯିବାକୁ ପଡ଼ିବ, ତାକୁ କୁହନ୍ତି ଜିପି। ତାହେଲେ ବର୍ତ୍ତମାନ ଦେଖିନେବା ପିପିଏଫ୍ ଆଉ ଇପିଏଫ୍ ଭିତରେ ବେସିକ୍ ଡିଫରେନ୍ସ କ'ଣ। ପିପିଏଫ୍ ମାନେ ପବ୍ଲିକ, ଇପିଏଫ୍ ମାନେ ଏମ୍ପ୍ଲୟି। ତେଣୁକରି ପିପିଏଫ୍ ଖାତାରେ ଯାହା ବି ଟଙ୍କା ଡିପୋଜିଟ୍ ହେବ ପବ୍ଲିକ ହିଁ ଡିପୋଜିଟ୍ କରିବ। ତାର ମିନିମମ୍ ଇନଭେଷ୍ଟମେଣ୍ଟ ହେଉଛି 500 ଟଙ୍କା ପ୍ରତ୍ୟେକ ବର୍ଷରେ ଏବଂ ମ୍ୟାକ୍ସିମମ୍ ଇନଭେଷ୍ଟମେଣ୍ଟ ହେବ 1.5 ଲକ୍ଷ ଟଙ୍କା ବର୍ଷରେ। କିନ୍ତୁ ଇପିଏଫ୍ ରୁ କ'ଣ ନା 12% ଅଫ୍ ସାଲେରୀ। ସିଏ ଯଦି 5 କୋଟି ଟଙ୍କା ମାସକୁ ପାଉଥିବ, ତାର 12%। ସିଏ ଯଦି 50,000 ଟଙ୍କା ପାଉଥିବ, ତାର ବି 12% ପ୍ରତ୍ୟେକ ମାସରେ ଡିପୋଜିଟ୍ ହେବ। ଟେନ୍ୟୁର, ଟେନ୍ୟୁର ମାନେ କେତେ ଦିନ ପରେ ସେ ୱିଡ୍ର କରିପାରିବ। ପିପିଏଫ୍ ଇପିଏଫ୍ ଦିଟାକ ପ୍ରାୟତଃ ସମାନ କିନ୍ତୁ ଡିଫରେନ୍ସ ହେଉଛି ପିପିଏଫ୍ ରେ ସେ 15 ବର୍ଷ ପରେ ୱିଡ୍ର କରିପାରିବ, ନଚେତ୍ ସିଏ ତାକୁ ଆହୁରି 5 ବର୍ଷ ଏକ୍ସଟେଣ୍ଡ କରିପାରିବ। ତେଣୁକରି ଆପଣ କହିପାରିବେ ଯେ ଖାତା ଖୋଲିବାର 15 ବର୍ଷ ପରେ ସିଏ ସବୁ ପଇସା ୱିଡ୍ର କରିପାରିବ, ନଚେତ୍ 20 ବର୍ଷ ପରେ ୱିଡ୍ର କରିପାରିବ ଇନ୍ କେସ୍ ଅଫ୍ ପିପିଏଫ୍। କିନ୍ତୁ ଇପିଏଫ୍ ଫାଇନାଲି ତାର ରିଟାୟାରମେଣ୍ଟ ପରେ ସେ ପଇସା ୱିଡ୍ର କରିପାରିବ, ଆଇଦର ସବୁ କିଛି ଆଟ୍ ଏ ଟାଇମ୍, ନଚେତ୍ ସେ ମାସକୁ ମାସ ପେନସନ ହିସାବରେ ପଇସା ପାଇପାରିବ। ଆଚ୍ଛା, ଇଣ୍ଟରେଷ୍ଟ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦି ଜଣଙ୍କର କ'ଣ ନା ଦି ଜଣଙ୍କର ବି ସମାନ। ଏଥିରେ ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍ପାଉଣ୍ଡିଂଲି ଆପ୍ଲାଏ ହୁଏ। ମାନେ ଧରି ନିଅନ୍ତୁ ଏଇ ବର୍ଷ ଆପଣ 1000 ଟଙ୍କା ଡିପୋଜିଟ୍ କଲେ ଏବଂ ଆର ବର୍ଷ ଆପଣ ଆଉ 1000 ଟଙ୍କା ଡିପୋଜିଟ୍ କରିବାକୁ ଚାହୁଁଛନ୍ତି ପିପିଏଫ୍ ରେ। ତେଣୁ ପ୍ରଥମ ବର୍ଷ 1000 ଟଙ୍କା ହେଲା। ଯେତେବେଳେ ସେକେଣ୍ଡ ଟାଇମ୍ ଆପଣ 1000 ଟଙ୍କା ଡିପୋଜିଟ୍ କରିବାକୁ ଯିବେ, ସେତେବେଳେ ଆପଣ 1000 ଟଙ୍କା ଯୁକ୍ତ ତାର କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ, ଫର ଏକ୍ଜାମ୍ପଲ 7.1% କି ଏଇଠି ଅଛି। ତେଣୁକରି ଯେତେବେଳେ ସେ ସେକେଣ୍ଡ ଟାଇମ୍ ଡିପୋଜିଟ୍ କରିବାକୁ ଯିବ, ମାନେ ନେକ୍ସଟ ବର୍ଷରେ, 1000 ଟଙ୍କା ଯୁକ୍ତ 7.1, ତାମାନେ 1070 ଟଙ୍କା ଯୁକ୍ତ ଆଉ 1000 ଟଙ୍କା ସେ ଡିପୋଜିଟ୍ କରୁଛି। ତେଣୁ ନେକ୍ସଟ ବର୍ଷରେ ସିଏ ଦେଖିବ ଯେ ତା ଖାତାରେ 2070 ଟଙ୍କା ଅଛି। ସେମିତି ସେଟା ପର ବର୍ଷରେ ବି ସେମିତି କମ୍ପାଉଣ୍ଡିଂ ହବ। ଏଇଟା ହଉଛି ତୁମର ପିପିଏଫ୍ ରେ। ଇପିଏଫ୍ ରେ ବି ସେମିତି କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ପେମେଣ୍ଟ ହୁଏ। ବର୍ତ୍ତମାନ ଟାଇମରେ, ମାନେ ଏଇ ବର୍ଷରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଯେ ପିପିଏଫ୍ ରେ 7.1% ଆଉ ଇପିଏଫ୍ ରେ 8.5%। ଯେହେତୁ ଇପିଏଫ୍ ର ଲକିଂ ପିରିୟଡ ଅଧିକ, ମାନେ ଗୋଟେ ଲୋକ ଚାକିରି କରେ ଏବଂ ଜେନେରାଲି ରିଟାୟାର କରେ ନା, ତେଣୁକରି ତାର ଲକିଂ ପିରିୟଡ ଅଧିକା। ସେଥିପାଇଁ ଗଭର୍ଣ୍ଣମେଣ୍ଟ କଣ କରେ ନା ଅଧିକା ଇଣ୍ଟରେଷ୍ଟ ଏଠି ଦିଏ। ପିପିଏଫ୍ ରେ ବହୁତ କମ, 15 ବର୍ଷ, ଅତି ବେଶୀରେ 20 ବର୍ଷ। ବର୍ତ୍ତମାନ କଣ୍ଟ୍ରିବ୍ୟୁଟର କିଏ? ପିପିଏଫ୍ ଜାଗାରେ ପବ୍ଲିକ, ମାନେ ନିଜେ, ଆଉ ଇପିଏଫ୍ ଜାଗାରେ ବୋଥ୍ ଏମ୍ପ୍ଲୟି ଆଉ ଏମ୍ପ୍ଲୟର। ଆଚ୍ଛା, ବର୍ତ୍ତମାନ ଟ୍ୟାକ୍ସ ବେନିଫିଟ୍। ଟ୍ୟାକ୍ସ ବେନିଫିଟ୍ କ'ଣ ନା ଯେତେବେଳେ ଆପଣଙ୍କର ପିଏଫ୍ ହଉ, ପିପିଏଫ୍ ହଉ, ଇପିଏଫ୍ ହଉ, ମ୍ୟାଚୁର ହେଇଗଲା, ଆପଣ ଟଙ୍କା ପାଇଲେ, ସେଇଟା ଗଭର୍ଣ୍ଣମେଣ୍ଟର ନିୟମ ହିସାବରେ ସେଇଟା ହେଉଛି ତମର ଏକ୍ସଟ୍ରା ଇନକମ୍ ଆଉ ତା ଉପରେ ଟ୍ୟାକ୍ସ ଲାଗେ। କିନ୍ତୁ ଖୁସିର କଥା, ଯାହା ବି ଆପଣ ଟଙ୍କା ପାଇବେ ପିପିଏଫ୍ ରେ ଆପଣ 15 ବର୍ଷ କିମ୍ବା 20 ବର୍ଷ ପରେ, ସେଇଟା କମ୍ପ୍ଲିଟଲି ଟ୍ୟାକ୍ସ ଫ୍ରି। ଆଉ ଇପିଏଫ୍ ରେ କ'ଣ, ଗଭର୍ଣ୍ଣମେଣ୍ଟ ଗୋଟେ କଣ୍ଡିସନ ରଖିଛି ଯେ ଇପିଏଫ୍ ର ପଇସା ୱିଡ୍ରଲ୍ କଲେ ଟଙ୍କା ଟ୍ୟାକ୍ସ ଫ୍ରି ରହିବ, କିନ୍ତୁ ଖାତା ଖୋଲିବାର 5 ବର୍ଷ ପରେ। ଆଉ ବୋଥ୍ ପିପିଏଫ୍ ଆଉ ଇପିଏଫ୍ ଦୁଇ ଜଣ ଦୁଇଟା ଯାକ ଗଭର୍ଣ୍ଣମେଣ୍ଟ ଆକ୍ଟ ହିସାବରେ ଆସନ୍ତି। ତେଣୁକରି ଆପଣ ଏଇଠୁ ଭାବି ନିଅନ୍ତୁ ଯେ ଆପଣଙ୍କର ଯାହା ବି ପଇସା ଏଥିରେ ଇନଭେଷ୍ଟମେଣ୍ଟ ହେଇଛି, କମ୍ପ୍ଲିଟଲି ସେଫ୍। ଆଚ୍ଛା, ବର୍ତ୍ତମାନ ଦି ଜଣଙ୍କର ସିମିଲାରିଟି କ'ଣ, ଡିଫରେନ୍ସ କ'ଣ ଦେଖିବା। ସିମିଲାରିଟି ହଉଛି ଦୁଇଟା ଯାକକୁ ଗଭର୍ଣ୍ଣମେଣ୍ଟ ନିଜେ କଣ୍ଟ୍ରୋଲ କରେ। ତେଣୁକରି ଏଥିରେ କିଛି ଫର୍ଜରୀ ସିଷ୍ଟମ ନାହିଁ। ଯେମିତି ଆପଣ ଚିଟ୍ ଫଣ୍ଡରେ ଦେଖନ୍ତି, ସେଭଳି କିଛି ଏଠି ଫର୍ଜରୀ ସିଷ୍ଟମ ନାହିଁ। ଏକ ସେଭିଂ ସ୍କିମ୍ ଆଉ ଦୁଇଟା ଜାଗାରେ ଯଦି ଆପଣ କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କୁ ବି କିଛି ଟ୍ୟାକ୍ସ ରୁ ଏକ୍ଜାମ୍ଟ ମିଳିବ। ଡିଫରେନ୍ସ କ'ଣ? ପିପିଏଫ୍ ରେ ପବ୍ଲିକ ହିଁ କଣ୍ଟ୍ରିବ୍ୟୁଟ କରିବ, ଇପିଏଫ୍ ରେ ବୋଥ୍ ଏମ୍ପ୍ଲୟି ଆଉ ଏମ୍ପ୍ଲୟର ଦି ଜଣ କଣ୍ଟ୍ରିବ୍ୟୁଟ କରିପାରିବେ। ଇପିଏଫ୍ ରେ ଲକିଂ ପିରିୟଡ ସେମିତି କିଛି ନାହିଁ, ଯେକୌଣସି ବି ସମୟରେ ଆପଣ କିଛି ପାର୍ସିଆଲ ୱିଡ୍ରଲ୍ କରିପାରିବେ। କିନ୍ତୁ 5 ବର୍ଷ ପରେ କଲେ ଆପଣଙ୍କୁ ଟ୍ୟାକ୍ସ ବେନିଫିଟ ମିଳିବ। ଆଉ ପିପିଏଫ ରେ ଆପଣଙ୍କୁ ଷ୍ଟ୍ରେଟ୍ ଫରୱାର୍ଡ 15 ବର୍ଷ ମେଣ୍ଟେନ କରିବାକୁ ପଡିବ। ଲକ୍ ପିରିୟଡ ଟା ହଉଛି 15 ବର୍ଷ। ତଥାପି ଆପଣ କିଛି ବି ୱିଡ୍ର କରିପାରିବେ ଯେ, ସେଇଟା ବି ବହୁତ କମ ପଇସା। ଆଉ ସେଥିପାଇଁ ଆପଣଙ୍କୁ 6 ବର୍ଷ ଅପେକ୍ଷା କରିବାକୁ ପଡିବ। ଖାତା ଖୋଲିବାର 6 ବର୍ଷ ପରେ ଆପଣ ପୂର୍ବ 2 ବର୍ଷରେ ଯେତିକି କଣ୍ଟ୍ରିବ୍ୟୁଟ କରୁଛନ୍ତି, ତାର 25% ଆପଣ ପାଇପାରିବେ। ଇପିଏଫ ରେ କଣ୍ଟ୍ରିବ୍ୟୁସନ ମନ୍ଥଲି ମନ୍ଥଲି ବେସିସରେ ହୁଏ, କିନ୍ତୁ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡରେ ପବ୍ଲିକ ଉପରେ ଡିପେଣ୍ଡ କରେ। ତାକୁ ବର୍ଷକ ଭିତରେ ମିନିମମ୍ 500 ଟଙ୍କା ଓ ମ୍ୟାକ୍ସିମମ୍ 1.5 ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ ପଡିବ। ସିଏ ହୁଏତ ଏକାଳୀନ କରିପାରିବ, ଯୋଉଟାକି ଲମସମ୍ କହନ୍ତି, ନଚେତ୍ ସିଏ ତାର ମାସକୁ ମାସ କରିପାରିବ। ସେ ତାର ସମ୍ପୂର୍ଣ୍ଣ ଇଚ୍ଛା। ଆଚ୍ଛା, ବର୍ତ୍ତମାନ national pension scheme. National pension scheme କଣ ନା, ନାଁରୁ ଜାଣିପାରୁଥିବେ, ଏଇଟା ପେନସନ ସ୍କିମ୍। ଏଥିରେ ଆପଣ ଯାହା ବି ଇନଭେଷ୍ଟମେଣ୍ଟ କରିବେ, ଏଇଟା 60 ବର୍ଷ ପର୍ଯ୍ୟନ୍ତ ଲକ୍। 60 ବର୍ଷ ପରେ ଏଇଠୁ ରିଟର୍ନ ଆପଣ ପାଇପାରିବେ। ଠିକ 60 ବର୍ଷ ପରେ ହୁଏତ ନ୍ୟାସନାଲ ପେନସନ ସ୍କିମ୍ ବାଲା ଆପଣଙ୍କୁ କହିବେ ଯେ ଆପଣ ଲମସମ୍ ନେବାକୁ ଚାହୁଁଛନ୍ତି ନା ମନ୍ଥଲି ମନ୍ଥଲି ପେମେଣ୍ଟ ନେବାକୁ ଚାହୁଁଛନ୍ତି। ଏହି ନ୍ୟାସନାଲ ପେନସନ ସ୍କିମ୍ରେ ଆପଣ ଭଲ ରିଟର୍ନ ବି ପାଇପାରିବେ। ହିଷ୍ଟ୍ରି, ଆପଣ ଯଦି ନ୍ୟାସନାଲ ପେନସନ ସ୍କିମ୍ର ହିଷ୍ଟ୍ରି ଦେଖିବେ, କେତେ ପରସେଣ୍ଟ ରିଟର୍ନ ଦଉଛି, ଆଭରେଜ ମିନିମମ୍ 10%, ମ୍ୟାକ୍ସିମମ୍ 14% ଇଏ ରିଟର୍ନ ଦଉଛି। କିନ୍ତୁ ଆପଣ ଏଇ ରିଟର୍ନକୁ ଇନଭେଷ୍ଟମେଣ୍ଟ କରିବାର ନେକ୍ସଟ ଇୟର ଏନ୍ଜୟ କରିପାରିବେନି। ଆପଣଙ୍କୁ 60 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ଆଉ ଏଇଟା ସମ୍ପୂର୍ଣ୍ଣ ପେନସନ ସିଷ୍ଟମ। ଯେମିତିକି ଏଇ ନ୍ୟାସନାଲ ପେନସନ ସ୍କିମ୍ ଭଳିଆ ଆଉ ଗୋଟେ ସ୍କିମ୍ ଅଛି, ଅଟଲ ପେନସନ ଯୋଜନା। ସେଥିରେ ବି ଏକ୍ଜାକ୍ଟଲି ସେମିତି ଆପଣଙ୍କୁ ମାସକୁ ମାସ କଣ୍ଟ୍ରିବ୍ୟୁଟ କରିବାକୁ ପଡିବ ଏବଂ ଆପଣ 60 ବର୍ଷ ପରେ ଆପଣ ତାର ରିଟର୍ନ ପାଇବେ। ସ୍କ୍ରିନରୁ ଦେଖି ଜାଣିପାରୁଥିବେ ଇଲିଜିବିଲିଟି କଣ। ଖାତା ଖୋଲିବାକୁ ହେଲେ ଗୋଟେ ଲୋକକୁ 18 ବର୍ଷରୁ 60 ବର୍ଷ ହେଇଥିବା ଦରକାର ଏବଂ ସେ ଖାତା ଖୋଲିବାକୁ ହେଲେ ତାକୁ ହୁଏତ ଏନ୍ଏସପି ସାଇଟରେ କରିବାକୁ ପଡିବ, ନଚେତ କାର୍ବି ୱେବସାଇଟରେ ଖାତା ଖୋଲିବାକୁ ପଡିବ। ଲକ୍ ଇନ୍ ପିରିୟଡ ହଉଛି 60 ବର୍ଷ। ପାର୍ସିଆଲ ୱିଡ୍ରଲ ଚାନ୍ସ ଅଛି, କିନ୍ତୁ ଖାତା ଖୋଲିବାର 3 ବର୍ଷ ପରେ ପାର୍ସିଆଲ ୱିଡ୍ରଲ କରିପାରିବ, ସେଟା ବି ବହୁତ କମ ଆମାଉଣ୍ଟ। ଏନପିଏସ୍ ରେ ବି ଦୁଇ ପ୍ରକାର ବ୍ୟବସ୍ଥା ଅଛି। ହୁଏତ ଆପଣ ଟାୟାର ୱାନରେ ଖୋଲିପାରିବେ। ଟାୟାର ୱାନ ଲକ୍ ପିରିୟଡ ହଉଛି 60 ବର୍ଷ। ଏଇଟା ସମ୍ପୂର୍ଣ୍ଣ ପେନସନ ସିଷ୍ଟମରେ ଯାଏ। ଯଦି ଆପଣ ଟାୟାର ଟୁ ସିଲେକ୍ଟ କରୁଛନ୍ତି, ସେଥିରେ କୌଣସି ପେନସନ ସିଷ୍ଟମ ନାହିଁ, କାହିଁକି ନା ଆପଣ ଯାହା ବି ଇନଭେଷ୍ଟମେଣ୍ଟ କଲେ, 3 ବର୍ଷ ପରେ ତାହା ଆପଣ ଫୁଲ ରିଟର୍ନ ପାଇଲେ। ଅନ୍ୟ ଗୋଟେ ସିଷ୍ଟମ ଯୋଉଟା କହୁଥିଲେ, ଅଟଲ ପେନସନ ଯୋଜନା। ଅଟଲ ପେନସନ ଯୋଜନାରେ କଣ ହୁଏ ଯେ ଆପଣ ଖାତା ଖୋଲିଲା ବେଳେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡିବ ଯେ ଆପଣ 1000 ଟଙ୍କା କିମ୍ବା 2000 ଟଙ୍କା କିମ୍ବା 3000 ଟଙ୍କାରୁ ନେଇ 5000 ଟଙ୍କା ପର୍ଯ୍ୟନ୍ତ କେତେ ଟଙ୍କା ଆପଣ ପେନସନ ପାଇବାକୁ ଚାହୁଁଛନ୍ତି। ସେଇ ଅନୁସାରେ ବ୍ୟାଙ୍କ ଡିସାଇଡ କରିବ ଆପଣଙ୍କୁ ମାସକୁ ମାସ କେତେ ଟଙ୍କା ଡିପୋଜିଟ କରିବାକୁ ପଡିବ। ଆଉ ଏଇଟା ସମ୍ପୂର୍ଣ୍ଣ ଗଭର୍ଣମେଣ୍ଟ ଅଣ୍ଡରରେ ଯାଏ ଆଉ ଆପଣ ନିଶ୍ଚିନ୍ତ ଭାବେ ଏଥିରେ ପେନସନ ପାଇବେ। ଆଚ୍ଛା, ଚାଲନ୍ତୁ ଏବେ ଆମେ ଏନପିଏସ୍ ଆଉ ଅଟଲ ପେନସନ ଯୋଜନା ଭିତରେ ଡିଫରେନ୍ସ ଦେଖି ନେବା। ଏନପିଏସ୍ ଏବଂ ଅଟଲ ପେନସନ ଯୋଜନା ବହୁତ ପେନସନ ଯୋଜନା, ଯାହାର ରିଟର୍ନ ଆକ୍ଚୁଆଲି ଆପଣ 60 ବର୍ଷ ପୂର୍ବରୁ ପାଇପାରିବେ। ଯଦି ଆପଣ 60 ବର୍ଷ ପୂର୍ବରୁ କିଛି ଟଙ୍କା ଉଠେଇବାକୁ ଚାହୁଁଛନ୍ତି, ତାହେଲେ ଏନପିଏସ୍ କ୍ଷେତ୍ରରେ କରିପାରିବେ, କିନ୍ତୁ ଖାତା ଖୋଲିବାର 3 ବର୍ଷ ପରେ, ଯୋଉଟାକି ବହୁତ କମ ପଇସା ଆପଣ ପାଇପାରିବେ। ଅଟଲ ପେନସନ ଯୋଜନାରେ ବି ଆପଣ ପାଇପାରିବେ। ଯଦି ଆପଣଙ୍କର ପଇସା ୱିଡ୍ର କରିବା ପାଇଁ ଅଟଲ ପେନସନ ଯୋଜନା ବି ପାଇପାରିବେ, କିନ୍ତୁ କିନ୍ତୁ ସ୍ପେଶାଲ କଣ୍ଡିସନ ଅଛି ଯେ ଯେ ବ୍ୟକ୍ତିର ମୃତ୍ୟୁ କିମ୍ବା ବ୍ୟକ୍ତିର ଦେହ ଅତ୍ୟନ୍ତ ଖରାପ ହୋଇଯାଏ, ସେ କ୍ଷେତ୍ରରେ ଅଟଲ ପେନସନ ଯୋଜନାରୁ ଆପଣ ପାର୍ସିଆଲ ୱିଡ୍ରଲ କରିପାରିବେ। ବର୍ତ୍ତମାନ ରିଟର୍ନ ଦେଖିବା। ଏନପିଏସ୍ କ୍ଷେତ୍ରରେ ରିଟର୍ନ ସେମିତି କିଛି ଫିକ୍ସ ନୁହେଁ। ତୁ ଧରି ନିଅନ୍ତୁ ମିନିମମ୍ 10%, ମ୍ୟାକ୍ସିମମ୍ ସେମିତି କିଛି ଲିମିଟ ନୁହେଁ, ଲିମିଟ ନାହିଁ। କିନ୍ତୁ ଏନପିଏସ୍ ହିଷ୍ଟ୍ରି ଦେଖିଲେ ଆପଣ ଜାଣିପାରିବେ ଯେ ମ୍ୟାକ୍ସିମମ୍ ଟିଲ୍ ଟୁଡେ ଏନପିଏସ୍ 14% ଇଣ୍ଟରେଷ୍ଟ ଦେଇଛି, ଯୋଉଟା କି ଫିକ୍ସ ଡିପୋଜିଟର 2 ଟାଇମ୍ସ ଆପଣ କହିପାରିବେ। କାହିଁକି ନା ଆଜିକାଲି ବ୍ୟାଙ୍କ ଫିକ୍ସ ଡିପୋଜିଟରେ ମ୍ୟାକ୍ସିମମ୍ 5 ଟୁ 6% ଦଉଛି। ଟ୍ୟାକ୍ସ ରିବେଟ୍, ଟ୍ୟାକ୍ସ ରିବେଟ୍ରେ ଏନପିଏସ୍ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଡିସକାଉଣ୍ଟ କରିପାରିବ, କିନ୍ତୁ ଅଟଲ ପେନସନ ଯୋଜନାରେ ସେଇଟା ପାଇପାରିବେନି ନାହିଁ। ଆଚ୍ଛା, ବର୍ତ୍ତମାନ ଗଭର୍ଣମେଣ୍ଟ କଣ୍ଟ୍ରିବ୍ୟୁସନ ଦେଖିବା। ଯଦି ଯେତେବେଳେ ଆପଣ ପେନସନ ଆକାଉଣ୍ଟ ଖୋଲିଲେ, ଗଭର୍ଣମେଣ୍ଟ ସେଥିରେ କିଛି କଣ୍ଟ୍ରିବ୍ୟୁସନ କରୁଛି କି? ବର୍ତ୍ତମାନ ଏନପିଏସ୍ କ୍ଷେତ୍ରରେ ଆପଣ କହିପାରିବେ ଜିରୋ, ଅଟଲ ପେନସନ ଯୋଜନାରେ ଗଭର୍ଣ୍ଣମେଣ୍ଟ କଣ୍ଟ୍ରିବ୍ୟୁସନ କରୁଛି। ବୋଥ ଏନପିଏସ୍, ଅଟଲ ପେନସନ ଯୋଜନା ଖାତା ଖୋଲିବାକୁ ହେଲେ ଗୋଟେ ଲୋକକୁ ମିନିମମ୍ 18 ବର୍ଷ ହେଇଥିବ, କିନ୍ତୁ ଅଟଲ ପେନସନ ଯୋଜନା ଜାଗାରେ ସେ ଲୋକକୁ 40 ବର୍ଷରୁ ଅଧିକା ହେଇନଥିବ। ଅଟଲ ପେନସନ ଯୋଜନା ଜାଗାରେ ଆପଣଙ୍କୁ ମାସକୁ ମାସ ଇନଭେଷ୍ଟମେଣ୍ଟ କରିବାକୁ ପଡିବ, କିନ୍ତୁ ଏନପିଏସ୍ ଜାଗାରେ ମିନିମମ୍ ବର୍ଷକୁ 6000 ଟଙ୍କା, maximum it's up to you। ଆପଣଙ୍କ ଇଚ୍ଛା ଅନୁସାରେ ମ୍ୟାକ୍ସିମମ୍ କେତେ କଣ୍ଟ୍ରିବ୍ୟୁଟ କରିବେ, ସେଇଟା ଆପଣ ଡିସିସନ ନେବେ। ଏବେ ବର୍ତ୍ତମାନ ଏଇ ସ୍କ୍ରିନରେ ଦେଖି ନିଅନ୍ତୁ, ଏନପିଏସ୍ ଆଉ ପିପିଏଫ୍ ମଧ୍ୟରେ ଫରକ କଣ। ଦୁଇଟା ଯାକ ପେନସନ କାଟାଗୋରୀରେ ଯାଉଛି, ତେଣୁକରି ଜେନେରାଲି ଏମାନଙ୍କର ମ୍ୟାଚୁରିଟି ଆଫ୍ଟର 60 ଇୟର୍ସ। ତେଣୁକରି ବର୍ତ୍ତମାନ ଆମେ ଦେଖିନେବା ଯେ ଦି ଜଣଙ୍କର ରିଟର୍ନ କେମିତି। ଜେନେରାଲି ଏନପିଏସ୍ କ୍ଷେତ୍ରରେ ରିଟର୍ନ 10 ଟୁ 14% ଆପଣ କହିପାରନ୍ତି, କିନ୍ତୁ ପିପିଏଫ୍ ରେ 7.1%। ମ୍ୟାକ୍ସିମମ୍ ଇନଭେଷ୍ଟମେଣ୍ଟ କେତେ? ମ୍ୟାକ୍ସିମମ୍ ଇନଭେଷ୍ଟମେଣ୍ଟ ଏନପିଏସ୍ କ୍ଷେତ୍ରରେ ଅନଲିମିଟେଡ୍, କିନ୍ତୁ minimum 6000 per year। PPF କ୍ଷେତ୍ରରେ minimum investment 500, maximum investment 1.5 ଲକ୍ଷ। ପାର୍ସିଆଲ ୱିଡ୍ରଲ୍ ଦିଟା କେସ୍ରେ ସମ୍ଭବ। ଏନପିଏସ୍ ରେ before retirement till 20% you can withdraw। PPF କ୍ଷେତ୍ରରେ after 6 to 7 years of opening account। ଆଚ୍ଛା, ବର୍ତ୍ତମାନ ଲାଷ୍ଟ ଜିନିଷ ହେଲା ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ, ଏସ୍ଆଇପି। ଏସ୍ଆଇପି ମାନେ ହେଲା ସିଷ୍ଟମ ଇନଭେଷ୍ଟମେଣ୍ଟ ପ୍ଲାନ୍। ଆଚ୍ଛା, ଇକ୍ୱିଟି ମାନେ କ'ଣ? ଇକ୍ୱିଟି ମାନେ ହେଉଛି ଯେତେବେଳେ ଗୋଟେ ୱେଲ୍ ଏଷ୍ଟାବ୍ଲିଶ କମ୍ପାନୀ, ଭାବି ନିଅନ୍ତୁ ରିଲାଏନ୍ସ ହଉ, ଟାଟା ହଉ, ସିଏ ତାର କମ୍ପାନୀକୁ ଏକ୍ସପାଣ୍ଡ କରିବାକୁ ଚାହୁଁଛି, କମ୍ପାନୀକୁ ବିଭିନ୍ନ ଷ୍ଟେଟରେ ନୂଆ ନୂଆ ଖୋଲିବାକୁ ଚାହୁଁଛି, ନୂଆ ନୂଆ ପ୍ରଡକ୍ସନ କରିବାକୁ ଚାହୁଁଛି, ସେ କ୍ଷେତ୍ରରେ ସିଏ କ'ଣ କରିବ ନା, ତାପରେ ତ ଏତେ ପଇସା ନାହିଁ, ସିଏ କ'ଣ କରିବ ନା ଷ୍ଟକ୍ ଏକ୍ସଚେଞ୍ଜକୁ ଯିବ, ଯୋଉଟାକି ଗଭର୍ଣ୍ଣମେଣ୍ଟର ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ। ସିଏ ସେଠିକି ଯିବ, ସିଏ ଷ୍ଟକ୍ ଏକ୍ସଚେଞ୍ଜକୁ କହିବ, ବର୍ତ୍ତମାନ ଟାଇମରେ ମୋର ଟୋଟାଲ ଆସେଟ୍, ତା ମାନେ ବର୍ତ୍ତମାନ ସମୟରେ ଯଦି ବ୍ୟାଙ୍କ ଆସି ମୋର କମ୍ପାନୀକୁ ବିକ୍ରି କରିଦିଏ, ତାହେଲେ ମୋର କମ୍ପାନୀର ଟୋଟାଲ ଦାମ ହେଲା ଏତିକି, ଧରି ନିଅନ୍ତୁ କୋଟିଏ ଟଙ୍କା କି 2 କୋଟି ଟଙ୍କା। ଆଉ ତାପରେ ମୋର ଟୋଟାଲ ଆସେଟ୍, ଆସେଟ୍କୁ ଆପଣ ଓଡ଼ିଆରେ ବୁଝି ନିଅନ୍ତୁ ଯେ ସମ୍ପତ୍ତି, ମୋର ଟୋଟାଲ ସମ୍ପତ୍ତିକୁ 100 ଭାଗ କରିଦିଅ କି 1000 ଭାଗ କରିଦିଅ କି କୋଟିଏ ଭାଗ କରିଦିଅ, କରିଦେଇକି ଏଇଟାକୁ ଷ୍ଟକ୍ ଏକ୍ସଚେଞ୍ଜରେ ବିକ୍ରି କର। ଏଇ ଯୋଉ ଭାଗ କରିଦେବା, ଛୋଟ ଛୋଟ ଭାଗ କରିଦେବା, ଆକୁ ବି କହନ୍ତି ଇକ୍ୱିଟି ବା ସେୟାର, ଆପଣ ଯାହା ବି କହିପାରନ୍ତି। ଆଚ୍ଛା, ଯୋଉ ଲୋକ ବର୍ତ୍ତମାନ ମୋ କମ୍ପାନୀରେ ଇନଭେଷ୍ଟମେଣ୍ଟ କରିବ ବା ଧରି ନିଅନ୍ତୁ ମତେ ଲକ୍ଷେ କିମ୍ବା 2 ଲକ୍ଷ ଟଙ୍କା ଦବ କି ଯାହା ବି ହଉ ଯେତେ ଟଙ୍କା ଦବ, ସେ ଟଙ୍କା ବଦଳରେ ମୁଁ ତାକୁ ମୋ କମ୍ପାନୀର କିଛି ସେୟାର ଦେଇଦେବି। ତାମାନେ ସେ ଲୋକ ମୋ କମ୍ପାନୀର ଗୋଟେ ଛୋଟ ପାର୍ଟନର ହେଇକି ରହିବେ। ପାର୍ଟନର ମାନେ ଭାବି ନିଅନ୍ତୁ ଯେ ସିଏ ବି ଗୋଟେ ଛୋଟ ମାଲିକ। ଛାଡ଼ନ୍ତୁ, ଇଏ ତ ହେଲା ଇକ୍ୱିଟି କ'ଣ, ସେୟାର ମାର୍କେଟ କ'ଣ। କିନ୍ତୁ ବର୍ତ୍ତମାନ ଆପଣ ଯଦି ଇକ୍ୱିଟି ମାର୍କେଟରେ ଇନଭେଷ୍ଟମେଣ୍ଟ କରିବାକୁ ଚାହିଁବେ, ତାହେଲେ ଆପଣ କେମିତି ଇନଭେଷ୍ଟମେଣ୍ଟ କରିବେ? ତାର ରାସ୍ତା ହେଉଛି ଆପଣଙ୍କୁ ଗୋଟେ ଡିମାଟ ଆକାଉଣ୍ଟ ଖୋଲିବାକୁ ପଡିବ, ଯୋଉଟା କି ଗୋଟେ ବ୍ୟାଙ୍କ ଆକାଉଣ୍ଟ ଭଳିଆ। ସେ ଡିମାଟ ଆକାଉଣ୍ଟରେ ଆପଣ କିଛି ପଇସା ରଖିବେ ଏବଂ ଆପଣ ଯେତେବେଳେ ଗୋଟେ କମ୍ପାନୀର ସେୟାର କିଣିବେ, ସେ ସେୟାର ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ତା ବଦଳରେ ସେ ସେୟାରର ଦାମ ଯେତିକି, ଆପଣ ଡିମାଟ ଆକାଉଣ୍ଟରୁ ସେ ଟଙ୍କା କଟିଯିବ। ଡିମାଟ ଆକାଉଣ୍ଟ ଖୋଲିବାକୁ ହେଲେ ଆପଣ ଯେକୌଣସି କୌଣସି ନ୍ୟାସନାଲାଇଜଡ ବ୍ୟାଙ୍କ, ଯେମିତିକି ଷ୍ଟେଟ ବ୍ୟାଙ୍କ ହଉ, ଏଚଡିଏଫସି ବ୍ୟାଙ୍କ ହଉ, ଆକ୍ସିସ୍ ବ୍ୟାଙ୍କ ହଉ, ତାଙ୍କ ପାଖରେ ଯାଇକି ଆପଣ ଡିମାଟ ଆକାଉଣ୍ଟ ଖୋଲିପାରିବେ। ଏ ଯୋଉ ଇକ୍ୱିଟି କିମ୍ବା ସେୟାର, ଏଇଟା ହଉଛି ହାଇ ରିସ୍କ। ତେଣୁକରି ଆପଣ ଜାଣିଥିବେ, ଯୋଉଠି ହାଇ ରିସ୍କ ସେଥିରେ ହାଇ ରିଟର୍ନ ଆଉ ହାଇ ଲସ୍ ବି। ଭାବି ନିଅନ୍ତୁ, ଆଜି ଆପଣ ରିଲାଏନ୍ସ କମ୍ପାନୀର ସେୟାର 5000 ଟଙ୍କା ଦେଇ କିଣିଦେଲେ, ତାମାନେ ପ୍ରତ୍ୟେକ ସେୟାରର ଦାମ 2500 ଟଙ୍କା। ଭାବି ନିଅନ୍ତୁ, ଆଜି ଯେତେବେଳେ ସେୟାର କିଣିଲେ, ଏହାର ଦାମ 2500 ଟଙ୍କା। କାଲି ଯେତେବେଳେ ରିଲାଏନ୍ସ ସେୟାରର ଦାମ 2500 ଟଙ୍କା ଜାଗାରେ ଯେତେବେଳେ 4000 ଟଙ୍କା ହେଇଗଲା, ସେତେବେଳେ ଆପଣ କହିବେ, ନାଇଁ, ମୋର ତ ପ୍ରତ୍ୟେକ ସେୟାରର ଦାମ 4000 ଟଙ୍କା ହେଇଗଲା, ତେଣୁ ଦୁଇଟା ସେୟାରର ଦାମ 5000 ଟଙ୍କା ଜାଗାରେ ବର୍ତ୍ତମାନ 8000 ଟଙ୍କା ହେଇଗଲା। ଆଜି ଆପଣ ବିକ୍ରି କରିଦେବେ। ତେଣୁ ବର୍ତ୍ତମାନ ଆପଣ ଲାଭ କେତେ ହେଲା? 3000 ଟଙ୍କା। ଏଇଟାକୁ କହନ୍ତି ଇକ୍ୱିଟି କିମ୍ବା ସେୟାର ମାର୍କେଟ। ବର୍ତ୍ତମାନ ଭାବିବେ ଯେ ଆପଣଙ୍କ ପାଖରେ ସମୟ ନାହିଁ କିମ୍ବା ଆପଣଙ୍କର ଏତେ ଜ୍ଞାନ ନାହିଁ ଯେ କୋଉ ସମୟରେ କୋଉ କମ୍ପାନୀର ସେୟାର କିଣିବେ ଆଉ ଯୋଉଦ୍ୱାରା କି ଆପଣ ପ୍ରଫିଟ କରିପାରିବେ। ତେଣୁ ଏଇ ସବୁ ଜିନିଷ ମ୍ୟୁଚୁଆଲ ଫଣ୍ଡ କମ୍ପାନୀ, କିଛି କମ୍ପାନୀ ଅଛନ୍ତି, ନ୍ୟାସନାଲାଇଜଡ ବ୍ୟାଙ୍କ ମାନଙ୍କର ବି କମ୍ପାନୀ ଅଛି। ଆପଣ ଯିବେ, ସେମାନଙ୍କର ମ୍ୟୁଚୁଆଲ ଫଣ୍ଡ କିଣିଦେବେ। ଧରି ନିଅନ୍ତୁ ଯେ ଗୋଟେ ମ୍ୟୁଚୁଆଲ ଫଣ୍ଡ କିଣିନେଲେ ଲକ୍ଷେ ଟଙ୍କା ଦେଇକି ଆପଣଙ୍କଠୁ 1 ଲକ୍ଷ ଟଙ୍କା ନେଇକି ସିଏ ନିଜେ ଇକ୍ୱିଟି ମାର୍କେଟରେ ଇନଭେଷ୍ଟମେଣ୍ଟ କଲେ। ତେଣୁ ଆପଣ ଯେକୌଣସି ସମୟରେ ସେ ବ୍ୟାଙ୍କକୁ ଯିବେ କି, ଭାଇ, ମୋର ମ୍ୟୁଚୁଆଲ ଫଣ୍ଡର ଦାମ କେତେ ହେଲା? ସେମାନେ କହିବେ, ନାଇଁ, ଆପଣ ମ୍ୟୁଚୁଆଲ ଫଣ୍ଡର ଦାମ ବର୍ତ୍ତମାନ 1,10,000 ହେଲା କି 1,20,000 ହେଲା କି 80,000 ହେଲା କି 70,000 ହେଲା। ଆପଣ ଠିକ ଟାଇମ ଦେଖି ତାକୁ ବିକ୍ରି କରିଦେବେ। ତେଣୁ ବର୍ତ୍ତମାନ ଆପଣ ପ୍ରଫିଟ ପାଇଲେ। ତାକୁ କୁହନ୍ତି ମ୍ୟୁଚୁଆଲ ଫଣ୍ଡ। ଆଚ୍ଛା, ଏସ୍ଆଇପି କଣ? ମ୍ୟୁଚୁଆଲ ଫଣ୍ଡ ଆଉ ଏସ୍ଆଇପି ଦିଟା ଯାକ ଏକା। ମ୍ୟୁଚୁଆଲ ଫଣ୍ଡରେ କଣ ନା ଆଟ୍ ଏ ଟାଇମ ଆପଣଙ୍କୁ ପଇସା ଦେଇକି ମ୍ୟୁଚୁଆଲ ଫଣ୍ଡ କିଣିବାକୁ ପଡୁଛି। କିନ୍ତୁ ଏସ୍ଆଇପି ଜାଗାରେ ଆପଣ ମନ୍ଥଲି ଗୋଟେ ପଇସା ସେଟ୍ କରିଦେଇଥିବେ ଯେ ପ୍ରତ୍ୟେକ ମାସର ଧର 2 ତାରିଖ କିମ୍ବା 4 ତାରିଖରେ ଏଇ ମ୍ୟୁଚୁଆଲ ଫଣ୍ଡର ଆକାଉଣ୍ଟକୁ 2-2 ହଜାର ଟଙ୍କା କି 5-5 ହଜାର ଟଙ୍କା କି 10-10 ହଜାର ଟଙ୍କା ଆପଣ ପେମେଣ୍ଟ କରିବେ, ଯୋଉଦ୍ୱାରା କି ସିଏ ଆପଣଙ୍କଠୁ ଠିକ ସେଇ ଟାଇମରେ, ସେଇ ତାରିଖରେ, ସେଇ ଟାଇମରେ ଆପଣଙ୍କ ପଇସା ନେଇକି ସିଏ ଇକ୍ୱିଟି ମାର୍କେଟରେ ଇନଭେଷ୍ଟମେଣ୍ଟ କରିବେ। ଆପଣ ଜାଣିଥିବେ, ଯୋଉଠି ଯୋଉଥିରେ ବି ହାଇ ରିସ୍କ ଥାଏ, ସେଠାରେ ହାଇ ରିଟର୍ନ ନିଶ୍ଚିନ୍ତ, ହାଇ ଲସ୍ ବି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ବି ଆପଣ ଚାହୁଁଛନ୍ତି କିଛି ସୁଧାର ଏଥିରେ ଆଣିବାର ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ମୋତେ ଜଣେଇଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ